ଆଜ୍ଞା ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କି। ଆପଣମାନେ ଦେଖିପାରୁଥିବେ ଆଜି ଥମ୍ବନେଲ୍‌ରୁ ଆମେ ଆଜି କେନ୍ ବିଷୟ ଉପରେ କଥା ହେମା। ଇଟା ଗୋଟେ ଆଜ୍ଞାଟେ ଆମର୍ ଫାର୍ମିଂ ନୂଆକରି ଷ୍ଟାର୍ଟ କରୁଛନ୍ ସେ CRPFରେ ଥିଲେ ରିଟାୟାରମେଣ୍ଟ ନେଇଛନ୍। ତାର୍ପରେ ସେ ଆମର୍ ସହିତ ଯୋଗାଯୋଗ କରିକିରି ଫାର୍ମ ହାଉସ୍ ତାକର୍ ରେଡ଼ି କରୁଛନ୍। ଆପଣମାନେ ଦେଖିପାରୁଥିବେ ଏବେ ତାଙ୍କର୍ ମାଛ ଜାଁଲା ଲାଗି ସେ ଯେନ୍ ସେଟ୍ କରିଛନ୍ ଟୋଟାଲ୍ 4ଟା ପାଖାପାଖି ତାକର୍ ବନ୍ ଅଛେ। ତ ଫାର୍ମ ଷ୍ଟାର୍ଟ କରବାର୍ ଆଗରୁ ଯେନ୍ ମାନେ ଫିଲ୍ଡରେ ଆମର୍ ଆପଣ ପୋଖରୀରେ ମାଛ ଛାଡ଼ବେ କିମ୍ବା ଯେମିତି ବନ୍ଦରେ ଯେନ୍ଟା ମାଛ ଛାଡ଼ବେ ସେ ଜିନିଷ୍କେ ଫାର୍ଷ୍ଟ ରେଡ଼ି କରବାର୍ ପଡ଼୍ସି। ଆମେ ତାହାକୁ ଇନଫର୍ମେସନ୍ ଦେଲୁ କି ଆପଣ ଫାର୍ମ ପଛେ ବି କନଷ୍ଟ୍ରକ୍ସନ୍ କରିପାରବେ। କିନ୍ତୁ ଆପଣ ବନ୍ଧଟା ପହେଲା ଖୁଲେଇ ଦଉନ୍ ଯାର୍ ଦ୍ୱାରା ବର୍ଷା ମାସ୍ ଆସିଗଲାନ ତ ତାର୍ ପରେ ଆପଣ କରି ନାଇ ପାରନ୍। ତ ଆଜ୍ଞା ଖରା ମାସରୁ ଲାଗିକିରି ଏବେ ତାକର୍ ଯେତ୍କି ପୋଖରୀ କରବାର୍ କଥା ସବୁ କରି ସାରିଲେନ। ଏବେ ଦେଖୁନ୍ ତାକର୍ ଜାଁଲା ମାନେ ବି ଆପଣ ଦେଖୁଥିବେ କେତେ ବଢ଼ିଆ ଭାବରେ ଅଛନ୍। ଆଉ ତାକର୍ ମ୍ୟାନେଜମେଣ୍ଟ କେନ୍ତା କରୁଛନ୍ ଆମର୍ ଯେନ୍ ଫିସରୀ ଡିପାର୍ଟମେଣ୍ଟ ବାଲେ ଅଛନ୍ ତାକର୍ ସାଙ୍ଗେ ତାକୁ କଣ୍ଟାକ୍ଟ କରିକିରି ଆମର୍ ଏଟା କରେଇଦେଲୁ। ତାକର୍ ଦେଖିପାରୁଥିବେ ସିଆଡ଼େ ସେଟ୍ ମାନେ ଯେନ୍ ଫାର୍ମ ହାଉସ୍ର ଅଛେ ଗୁଟେ ତାକର୍ ରୁମ୍ ବନା ହେଇଛେ ଅଫିସ୍ର। ଆଉ ଫାର୍ମ ହାଉସ୍ର ସେଟ୍ ମାନେ ସବୁ ଷ୍ଟାର୍ଟ ହେଇଛେ। ତାର୍ ପାଖାପାଖି ବି ତାକର୍ ଜମି 2 ଏକଡ଼ ଅଛେ ଆଜ୍ଞାକର୍ ସେଟାରେ ବି ସେମାନେ ପଛେ ଫାର୍ମ ଷ୍ଟାର୍ଟ କରବେ। ଆଉ ତାକର୍ ଚିକ୍ସ ଅର୍ଡ଼ର ଅଲରେଡ଼ି ଦେଇ ସାରିଲେନ। ଇଟା ତାକର୍ ପାଖେ ଗୁଟେ ସେଟ୍ ଯେନ୍ଟା ଥିଲା ସେଥିରେ ସେ ବ୍ରଏଲର୍ 400 ଆଉ ଇଟା ଗୁଟେ ତାମାନେ ପୁରୁଣା ସେଟ୍ ଥିଲା। ସେଥିରେ ସେ ସୋନାଲି ଚିକ୍ସ ବ୍ରୋଡ଼ିଂ କରିକି ସିଆଡ଼େ ସିଫ୍ଟ କରସନ୍। ଆପଣମାନେ ଦେଖିପାରୁଥିବେ ଇ ଚିକ୍ସ ବ୍ରୋଡ଼ିଂ ରୁମ୍ଟା କେନ୍ତା ଦେଶୀ ଉପାୟରେ ପୁରା ବନା ହେଇଛେ। ତାର୍ ବାହାରେ ସବୁ ଯେନ୍ତା ନେଟ୍ ଫେଟ୍ ଲଗେଇକିରି ବି ପୁରା ତାମାନେ ସେଭ୍ ଅଛେ ଚିକ୍ସର କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ସେ ବହୁତ୍ ବେଜ୍ ଇନୁ କରି ସାରିଲେନ। ଆଉ ଇ ଫାର୍ମ ଯେନ୍ଟା ତାକର୍ ସାଇଡ଼୍ରେ ଅଛେ ଇଟା ପାଖାପାଖି 2000 ସ୍କୋୟାର ଫୁଟ୍ର ଅଛି। ତାପରେ ଆମର୍ ସାଙ୍ଗେ ସେମାନେ କଣ୍ଟାକ୍ଟ କରିକି ଏଟା କରିଛନ୍। ଆଉ ଆପଣ ଭିଡ଼ିଓରେ ଦେଖିପାରୁଥିବେ ଯେନ୍ ଗାଡ଼ି ଆସିଛେ ସେଟା ହଉଛେ ଆମର୍ ମାଲ୍ ଲିଫ୍ଟିଂ କରବାର୍ ଅଛି ତାକର୍ଟା। ଆଜି ଦେଶୀ କୁକୁଡ଼ା ଉଠାବାର୍ ଅଛେ। ଆଉ ବହୁତ୍ ସୁନ୍ଦର ଜିନିଷ୍ ସେ ଆଜ୍ଞା ବହୁତ୍ ଧ୍ୟାନ କରସନ୍। ଇ ଯେନ୍ ବ୍ରଏଲର୍ ଦେଖିଲେ ସେ ବ୍ରଏଲର୍ଟା ସେ ନିଜେ ଟ୍ରେଡ଼ିଂ ବି କରୁଛନ୍। ଆଉ ମାନେ ଦିନେକେ ରାତି ପକେଇକିରି ବ୍ରଏଲର୍ଟା ସକାଳୁ ଟ୍ରେଡ଼ିଂ କରୁଛନ୍। ତାର୍ ପରେ ସୋନାଲି କୁକୁଡ଼ା ବି ଏମାନେ ଚାଷ୍ କରୁଛନ୍। ସୋନାଲି କୁକୁଡ଼ା ଚାଷ୍ରେ ସେମାନେ କଣ କରିଥିଲେ ପୋଲ୍ଟ୍ରି ସହିତ କାମ୍ କରୁଛନ୍। ଆଉ ତାକର୍ ମୁଡ଼ାରେ ଛାଡ଼ବାର୍ ଲାଗି ଦେଖୁନ୍ ବତକମାନେ ବି ଆମର୍ନୁ ସେମାନେ ନେଇଥିଲେ ଇଟା। ସୋକ୍ ହିସାବରେ ରଖିଛନ୍ ଯେନ୍ଟାକି ଆପଣ କୁଜି ହଂସ୍ ଆମର୍ କହେସନ୍ ଦେଶୀରେ। ବା ଆମେ ଯଦି କହେମା ତାକେ ଇଣ୍ଡିଆନ୍ ରନର୍ ବୋଲି କୁହାହେସି। ଇ ବତକଟା ମାଂସ ଲାଗି ମେନ୍ କିରି ଆମର୍ ଓଡ଼ିଶାରେ ୟୁଜ୍ କରାହଉଛେ। ଆଉ ଖାକି କ୍ୟାମେଲ୍ଟା ଅଣ୍ଡା ପର୍ପୋଜ୍ ଲାଗି କରାହଉଛେ। କିନ୍ତୁ ବତକ୍ ଚାଷ୍ରେ ଯିଏ ତାମାନେ ଇନଭଲ୍ଭ ରହେବେ ଆମର୍ ହିସାବେ ପାଖାପାଖି ତାକର୍ନୁ 5 ଏକଡ଼ରୁ 7 ଏକଡ଼ ଜମିନେ ଥିଲେ ସେମାନେ ତାକୁ ଚରାବାର୍ଟା କିମ୍ବା ମ୍ୟାନେଜମେଣ୍ଟ କର୍ବାର୍ଟା ସକ୍ସେସ୍ ନେସେ ବୋଲି ଆମେ ମାନ୍ସୁଁ। କିନ୍ତୁ 200-400 ପିସ୍ରେ ବି ଆପଣ ଯଦି କମ୍ ଜାଗା ଅଛି ବା ବନ୍ଦ କମ୍ ଅଛେ ବେଲେ କରିପାର୍ବେ ହେନ୍ତା କିଛି ଅସୁବିଧା ନାଇନ। ଦେଖୁଥିବେ ଇଟା ଇଣ୍ଡିଆନ୍ ରନର୍ ଖାକି କ୍ୟାମେଲ୍ର କ୍ରସ୍ ବ୍ରିଡ଼୍ ଥିଲା। ସେ ଆଜ୍ଞା ଅଣ୍ଡା ଦେବେ ବୋଲି ଆମର୍ନୁ ଏଟା ଅର୍ଡ଼ର କରିକିରି ଆନିଥିଲେ। ଆଉ ତାକର୍ କ୍ୱାଲିଟି କେତେ ମେନେଜେବୁଲ୍ ଅଛେ ଆପଣ ନିଜେ ଦେଖୁଥିବେ। ଆପଣମାନେ ଯଦି ବି ଆପଣଙ୍କର ଚାଷ୍କେ ଆପଣ ଯଦି ନୂଆ ବିଜ୍ନେସ୍ କିଛି କରବାର୍ ଅଛେ ଯେନ୍ ମାନେ ନୂଆ ଫାର୍ମର୍ ଅଛନ୍ ତାକର୍ ଲାଗି ଗୁଟେ ପ୍ରେରଣା ଇଟା। ଆଉ ତାକର୍ ଲାଗି ଗୁଟେ ସୁବିଧା ବି ଏ କି ଆମେ ଗଙ୍ଗୋତ୍ରୀ ପୋଲ୍ଟ୍ରିରୁ ତାକୁ ହେଲ୍ପ କରିକିରି ତାକର୍ ଫାର୍ମିଂକେ ଡେଭଲପ୍ କରିପାର୍ମୁ। ତ ଆପଣମାନେ ଆମର୍ ଇ ଯେନ୍ ଯଦି ଆପଣ ଆପଣଙ୍କର ଫାର୍ମ ଷ୍ଟାର୍ଟ କରବାକେ ଚାହୁଁଛନ୍ ଇ ନମ୍ବର୍ରେ ଆପଣ କଣ୍ଟାକ୍ଟ କରିକିରି ଆପଣ ଆମ୍କୁ ଯୋଗାଯୋଗ କରିପାର୍ବେ। ଦେଖିପାରୁଥିବେ ଫାର୍ମ ଭିତ୍ରେ କେତେ ହାଇଜେନିକ୍ ୟୁଜ୍ କରାହେଇଛେ। ତାର୍ ପରେ ଆମର୍ ପିଲାମାନେ ଆସିକିରି ବି ତାକୁ ସବୁ ଇନଫର୍ମେସନ୍ ଦେଇଛନ୍ କେତେ ମ୍ୟାନେଜମେଣ୍ଟ କର୍ବାର୍ କଥା। କେନ୍ ହିସାବେ କାଣା କର୍ବାର୍ କଥା। କୁକୁଡ଼ା ଫାର୍ମରେ ମେନ୍ କିରି ଦାନା ମେଡ଼ିସିନ୍ ଆଉ କୁକୁଡ଼ାକର ମେଣ୍ଟେନ୍ସ କର୍ବାର୍ଟା ଯିଏ ଆପଣଙ୍କୁ ଗାଇଡ଼୍ ଯଦି ନା କରିପାର୍ଲା ବା ଯଦି ଆପଣଙ୍କୁ ଗାଇଡ଼୍ କର୍ବାରେ ଯଦି ଟିକେ ଅବହେଲା ହେଲା ତ ଆପଣଙ୍କର ଟୋଟାଲ୍ A to Z ତାମାନେ ସବୁ ବେଚ୍ଟା ପୁରା ଖରାପ୍ ହେଇଯିବାର୍ ଅଛେ। ଆପଣ୍ ଦେଖୁନ୍ ଇଟା ତାକର୍ ରେଡ଼ି ବାର୍ଡ଼ ରେଡ଼ି ହେଇଗଲାନ। ଗୁଟେ ବେଚ୍ ଯେନ୍ଟା 500 ପିସ୍ର ଥିଲା। କୁକୁଡ଼ାମାନେ କେତେ ଆକ୍ଟିଭ୍ ଅଛନ୍ ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏଇ କୁକୁଡ଼ାମାନେ ସୋନାଲିର ଦେଶୀ ବ୍ରିଡ଼୍ଟା ଆଜ୍ଞାକୁ ଦିଆହେଇଥିଲା। ଇ କୁକୁଡ଼ାମାନ୍କର୍ ପାଖାପାଖି ଏଭରେଜ୍ ୱେଟ୍ ଇହାଦେ 900 ଗ୍ରାମ୍ ଆସିଗଲାନ। ଆଉ 10-15 ଦିନ୍ ପରେ ଇଟାକେ ତାମାନେ ୱାସ୍ ଆଉଟ୍ କରାହେବା। ଜାଗା ଚେଞ୍ଜ ଆଉ କରିଦେବୁ। ଆଜି ତାକର୍ ଯେନ୍ ପ୍ରିଭିୟସ୍ ବେଚ୍ ଥିଲା 15 ଦିନ୍ ଉପରର୍ ଯେନ୍ ବେଚ୍ ଅଛେ ସେଟାକେ ଆଜି ଲିଫ୍ଟିଂ କରାହେବା। ତ ଇ ହିସାବେ ତାକର୍ ମ୍ୟାନେଜମେଣ୍ଟ ଚାଲିଛେ।
ଆଉ ସେ ଆଜ୍ଞା ବି ବହୁତ ପରିଶ୍ରମ କରସନ୍, ତାକର୍ ବହୁତ ଲେବର୍ ବି ଅଛନ୍, ଭଲ୍ କାମ୍ ବି କରୁଛନ୍। ଇଚ୍ଛା ଯଦି ଥିବା ସବୁ ଜିନିଷ୍ରେ ସକ୍ସେସ୍ ହେବାର୍ ଅଛେ। ଆଉ ଯଦି ଜଣକର୍ ଇଚ୍ଛା ନାଇଁ ଥିବା ଆମେ ଆପଣଙ୍କୁ ଯେତ୍କି ଗାଇଡ଼୍ କଲେ ବି ଯେତ୍କି ଇନଫର୍ମେସନ୍ସ ଦେଲେ ବି କିଛି ଡେଭଲପମେଣ୍ଟ ନାଇଁ ଆସେ ବା କିଛି ନାଇଁ ହୁଏ। ଆଉ ଦେଖୁନ୍ କୁକୁଡ଼ା ଫାର୍ମରେ ଲାଇଫ୍ ଷ୍ଟକ୍ ଏଇଥିରେ ଗୁଟେ ସେକେଣ୍ଡରେ ତାମାନେ ଗେମ୍ ଚେଞ୍ଜ ହେଇଯାଏସି। ତ ଇଥିର୍ ପ୍ରତି ପୁରା ଜଗିକି ରହେବାର୍କେ ପଡ଼୍ସି, କେତେବେଲେ କେନ୍ ଜିନିଷ୍ କାଣା ଅଛେ ସବୁ ଜିନିଷ୍ ଇନଫର୍ମେସନ୍ ନେବାର୍କେ ପଡ଼୍ସି। ଆଉ ଆପଣମାନଙ୍କୁ ଇନଫର୍ମେସନ୍ ମୁଇଁ ଦେଇନଉଚେଁ। ବହୁତ୍ଟେ ଫାର୍ମର୍ ଅଛନ୍ ଯେନ୍ ମାନେ ମେଡ଼ିସିନ୍ ନେଇଗଲା ପରେ ଡାଇରେକ୍ସନ୍ ଦେଖିଦେସନ୍, କିମ୍ବା କିଛି ଗୁଟେ ଫାର୍ମର୍କେ ବୁଝିକିରି ତାମାନେ ଧରୁନ୍ ମେଡ଼ିସିନ୍ ସଡନ୍ ଦେଇନେଲେ, କିଛି ଗୁଟେ ପ୍ରୋବ୍ଲେମ୍ ହେଇଗଲା ଆମ୍କୁ ବିନ୍ ବୁଝିକିରି କିମ୍ବା ଅନ୍ୟ କେନ୍ ଗୁଟେ ଲୋକ୍କେ ଯେ ଜାନିଥିବା ତାକେ ନାଇଁ ବୁଝିକିରି ସେମାନେ ଡାଇରେକ୍ସନ୍କେ ପଢ଼ିଦେଲେ ସେ ମେଡ଼ିସିନ୍ର, ଆଉ ସେଟା ୟୁଜ୍ କରିଦେଲେ। ଇ ଜିନିଷ୍ରେ କାଣା ହେସି ବହୁତ୍ଟେ ତାମାନେ ଫାର୍ମର ଲସ୍ ଖାଇବାର୍କେ ହେସି। ଯେନ୍ଟାକି ଆମର୍ ପାଖେ 2 ମାସ୍ ଆଗ୍ରୁ ଗୁଟେ ପ୍ରୋବ୍ଲେମ୍ଟା ଦେଖେଇଥିଲା। ତ ସେ ଜିନିଷ୍ରେ ଜଣେ ବୌଦ୍ଧର ଫାର୍ମର୍ ଥିଲେ, ସେ ଆମ୍କୁ ବିନା ଇନଫର୍ମେସନ୍ସ ଦେଇକିରି ଗୁଟେ ପାଖେ ଜଣେ ଫାର୍ମ କରିଥିଲେ, ସେମାନେ ଗୁଟେ ବେଚ୍ ଛାଡ଼ିଦେଲେ, ତାକୁ ପଚ୍ରେଇଦେଲେ ଯେନ୍ ଜାଗାରେ ଆଣ୍ଟିବାୟୋଟିକ୍ ଯେତ୍କି ପରିମାଣରେ ଦେବାର୍ କଥା ତାନୁ ଅଧ୍କା ପରିମାଣରେ ଆଣ୍ଟିବାୟୋଟିକ୍ ଦେଇଦେଲେ। ଯଦ୍ୱାରା ତାକର୍ ବହୁତ୍ ବଡ଼୍ ଲସ୍ର ଶିକାର୍ ହେଇଥିଲେ ସେ। ତ ସେ ଜିନିଷ୍ ଉପ୍ରେ ଟିକେ ଆପଣ୍ ଧ୍ୟାନ୍ ଦେବେ, ସବୁ ଫାର୍ମର୍ ମାନ୍କୁ ଅନୁରୋଧ୍ କରାହଉଛେ। ତ ଇଟା ହେଲା ଗୁଟେ ଛୋଟ୍ ଭିଡ଼ିଓ। ତାର୍ ପରେ ଦେଖୁନ୍ ଇଟା ଆଉ ଗୁଟେ ତାମାନେ ଆଜ୍ଞାକର୍ ଗୁଟେ ସେଇ ଫାର୍ମରୁ ପାଖାପାଖି 70 କିଲୋମିଟର୍ ଡିଷ୍ଟାନ୍ସରେ ଇଟା ଗୁଟେ ନୂଆ ଫାର୍ମଟେ ଇନଷ୍ଟଲ୍ କରାହଉଛେ। ଆମର୍ ପିଲାମାନେ ଦେଖୁଥିବେ ଅଟୋ ମାଧ୍ୟମରେ ଆମର୍ ଚିଫ୍ ଯେନ୍ଟା ଫାର୍ମକେ ତାଙ୍କର୍ ପହଞ୍ଚି ଯାଇଛେ 500 ପିସ୍। ଆଉ ସେ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ରୁ ଇଟା ପାଇଥିଲେ, ଆଉ ସେ ଅର୍ଡ଼ର୍ କରିଛନ୍ ଆଜ୍ଞା। ଆଉ ତାଙ୍କର୍ ଫାର୍ମଟା ପୁରା ବହୁତ୍ ବଢ଼ିଆ ଜାଗାରେ ଅଛେ। ଆଉ ଇଟା ବ୍ରଏଲର୍ ଚିକ୍ସ୍ ତାହାଙ୍କୁ ଦିଆହେଇଛେ। ଆପଣ୍ ଦେଖୁଥିବେ ପଛ୍ଆଡ଼େ ଯେନ୍ ସେଟ୍ ଅଛେ, ସେ ସେଟ୍ଟା 500ର ଆମର୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେନ୍ ଅଛେ ଗୋସୁଗମ୍ ଆଡ଼ୁ, ସେଥିରେ ସେ ମାନେ ଫର୍ମ ଭରିକିରି ସେ ପାଇଛନ୍ ଆଜ୍ଞା। ସେଟା ସବସିଡ଼ି ବି ସେ ପାଇପାର୍ବେ। ତ ଇ ହିସାବେ ଆମର୍ ଗଙ୍ଗୋତ୍ରୀ ପୋଲ୍ଟ୍ରିର ଆପଣମାନ୍କୁ ସର୍ଭିସ୍ ଦିଆହେବା। ଆଉ ଫାର୍ମିଂକେ ଆପଣଙ୍କର ଯଦି ଆପଣ୍ ଦ୍ୱିଗୁଣିତ୍ କର୍ବାର୍ ଅଛେ, ତ ଆମର୍ ସାଙ୍ଗେ ଆପଣ୍ ଏ ନମ୍ବର୍ରେ ଯୋଗାଯୋଗ୍ କରିକିରି ଆପଣ୍ ଇନଫର୍ମେସନ୍ ନେଇପାର୍ବେ। ସବୁ ଚାଷୀ ଭାଇମାନ୍କୁ ଅନୁରୋଧ୍, ଆପଣମାନେ ଅନ୍ୟ ଟ୍ରେଡ଼ର୍ସ ଅପେକ୍ଷା ଆମର୍ନୁ 100% ଭଲ୍ ସର୍ଭିସ୍ ପାଇବେ, ଇଟା ଆମେ ଆପଣଙ୍କୁ ବିଶ୍ୱାସ୍ ଦଉଚୁଁ। ଆପଣ୍ ଆମର୍ ସାଙ୍ଗେ ଥରେ କାମ୍ କରି ଦେଖୁନ୍, କାଣା ଯେ ଜିନିଷ୍ ଜାନିପାର୍ବେ। ଫାର୍ମର ହାଇଜେନିକ୍ କେତେ ରହେବାର୍ କଥା, କେନ୍ ପ୍ରୋସେସ୍ରେ ଗଲେ ଫାର୍ମର୍ ସକ୍ସେସ୍ ହେଇପାର୍ବା, କେନ୍ ପ୍ରୋସେସ୍କେ ସେ ଏଭଏଡ଼୍ କର୍ବାର୍ କଥା, ଇ ଜିନିଷ୍ ମାନ୍କର୍ ଉପ୍ରେ ଆମେ ମେନ୍କରି ଧ୍ୟାନ୍ ଦେଇକିରି କାମ୍ କରୁଚୁଁ। ମାର୍କେଟ୍ରେ ତ ହଜାରେ କମ୍ପାନୀ, ହଜାରେ ଟ୍ରେଡ଼ର୍ସ କାମ୍ କରୁଚନ୍, କିନ୍ତୁ ସବୁ କମ୍ପାନୀ ବା ସବୁ ଲୋକ୍ମାନେ ସକ୍ସେସ୍ ନାଇଁ ହେଇପାର୍ବା। ଆମେ ବି ନାଇଁ କହେବାର୍ କି ଆମର୍ ସବୁ ଫାର୍ମର୍ ସକ୍ସେସ୍ ହେଇଥିବେ ବୋଲିକିରି। ବଟ୍ ଯେନ୍ ମାନେ ଆମର୍ କଥା ମାନିକି ଚଲୁଚନ୍, କିମ୍ବା ଆମର୍ ସାଙ୍ଗେ ଟିକେ ଜଡ଼ିତ ହେଇକିରି ଭଲ୍ସେ କାମ୍ କରୁଚନ୍, ଆମେ 100% କହେମୁ ବେଶୀ ସେ ବେଶୀ ପ୍ରଫିଟ୍ ନାଇଁ ପାଇଲେ ବି ଚାଷୀକେ ଆମେ ଲସ୍ର ଶିକାର୍ ନାଇଁ ହୁଏ। ଆର୍ ଆମର୍ ଯାହା ବି ଏକ୍ସପିରିଏନ୍ସ ଅଛେ ଆମେ ତାହାକୁ ସପ୍ଲାଏ କର୍ବାର୍କେ ଚେଷ୍ଟା କର୍ସୁଁ। ଫାର୍ମର୍ର ପାୱାର୍କେ ଡେଭ୍ଲପ୍ କର୍ବାର୍କେ ଚେଷ୍ଟା କର୍ସୁଁ। ତାକର୍ ସାଙ୍ଗେ ସବୁବେଲେ ଆମେ କନେକ୍ଟ ଥିସୁଁ ମୋବାଇଲ୍ରେ। ଆପଣ୍ ନିଜେ ଦେଖୁଥିବେ ମୁଇଁ ଫାର୍ମ ମାନ୍କେ ଯାଇକି ନିଜେ ଭିଜିଟ୍ ବି କର୍ସିଁ। ଯେହେତୁ ଇ ଜିନିଷ୍ ମାନେ ହେସି, ଆମର୍ ଯେନ୍ ପିଲାମାନେ ବି ଅଛନ୍ ସେମାନେ ବହୁତ୍ ତାକୁ ହେଲ୍ପ ବି କର୍ସନ୍। ତ ଆପଣମାନ୍କୁ ଅନୁରୋଧ୍, ଆମର୍ ସାଙ୍ଗେ ଆପଣମାନେ ଜଡ଼ିତ ରହୁନ୍, ଆଉ ଏନ୍ତା ଚାଷ୍ ଉପ୍ରେ ବିଭିନ୍ନ ପ୍ରକାର୍ ଇନଫର୍ମେସନ୍ସ ମାନେ ପାଉଥାଉନ୍। ଆପଣମାନେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବ୍ସକ୍ରାଇବ୍ ଆଉ ସେୟାର୍ କରୁନ୍। ଧନ୍ୟବାଦ୍ ଆଜ୍ଞା, ରହୁଚୁଁ, ନମସ୍କାର୍।